ସେପଟେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 17 ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ 5.5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କରିବେ ଯୋଜନାର ଶୁଭାରମ୍ଭ। ସେପଟେ ସେପ୍ଟେମ୍ବର 17 ତାରିଖରେ ରିଲିଜ୍ ହେବ ସୁଭଦ୍ରା ଯୋଜନାର ଟଙ୍କା। ରାଜ୍ୟର ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। महिला सशक्तिकरण करने पूर्व सरकार जो भाव पदक्षेप पर्याप्त भारतीय जनता पार्टी निर्वाचन पूर्व जो संकल्प पत्र स्वतंत्र भाव स्थापित करा आधार कर सुभद्रा योजना आम सरकार को आसा पर कैबिनेट निष्पत्ति दिगला जे सुभद्रा योजना प्रत्येक महिला को 50,000 टकर भाउचर दिजाव से सशक्तकरण करेट कर। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।